ପୁଣି ଏକ ନୂଆ କାହାଣୀ, ସାତ ଭାଇର ସୁନା ଭଉଣୀ, ଭାଗ 1। ଗୋଟିଏ ଗ୍ରାମରେ ସାତ ଭାଇ ରହୁଥିଲେ ଓ ତାଙ୍କର ଏକ ସୁନା ଭଉଣୀ ତାଙ୍କ ସାଥିରେ ରହୁଥିଲା। ପରନ୍ତୁ ଏମିତି ଏକ ଦିନ ଆସିଲା, ସୁନା ଭଉଣୀକୁ ଏକୁଟିଆ ଛାଡ଼ି ସାତ ଭାଇ ବିଦେଶକୁ ବେପାର କରିବାକୁ ଚାଲିଗଲେ। ସାତ ଭାଇ ଏକ ଗଛର ତଳେ ବସିଲେ ଆଉ ବଡ଼ ଭାଇ କହିଲେ, "ଭାଇମାନେ, ବହୁତ ଗରମ ଦେଉଛି। ପାଣି ଶୋଷ ଜୋରେ ଲାଗିଛି। ପାଖରେ ଗୋଟିଏ ଘର ଅଛି, ଚାଲ ଟିକେ ପାଣି ମାଗି ପିଇବା।" ଘର ପାଖକୁ ଯାଇ ବଡ଼ ଭାଇ ଡାକିଲେ, "ଘରେ କିଏ ଅଛନ୍ତି? ଆମେ ବହୁତ ଦୂରରୁ ଆସିଛୁ, ଆମକୁ ଟିକେ ପାଣି ମିଳିବ କି?" କିନ୍ତୁ ସେଇ ଘରେ ସାତ ଭଉଣୀ ରହୁଥିଲେ। ସାତ ଭଉଣୀ ସାତ ଭାଇକୁ ପାଣି ଦେଲେ। ସାତ ଭାଇ ସାତ ଭଉଣୀକୁ ଦେଖି ତାଙ୍କର ମନରେ ପ୍ରେମର ଲହରୀ ଖେଳିଗଲା। ଆଗକୁ କଣ ଘଟିଲା ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।